ଆଜି ମହାଶିବରାତ୍ରି, ଏଇ ମହାଶିବରାତ୍ରିରେ ଆଜି ଆସିଛନ୍ତି ବାବା ଶିବଙ୍କୁ ଦର୍ଶନ କଲେ କେମିତି ଲାଗିଲା ଆପଣଙ୍କୁ? ଆଜି ମହାଶିବରାତ୍ରିରେ ଆମେ ବାବା ମହାଶିବଙ୍କୁ ଦର୍ଶନ କରି ଆମକୁ ବହୁତ ଖୁସି ଅନୁଭବ ହେଉଛି। ଆପଣ କେଉଁଠୁ ଆସିଛନ୍ତି? ଆପଣ ମୁଁ ହେଉଛି ସିଦ୍ଧି ବିନାୟକର ଜଣେ ଛାତ୍ରୀ, ପ୍ଲସ୍ ଟୁ ସେକେଣ୍ଡ ଇୟର। ଏ ବର୍ଷ ମୁଁ ଏକ୍ଜାମ୍ ଦେବା ପାଇଁ ଯାଉଅଛି, ତ ଆମ କ୍ୟାମ୍ପସ୍ରେ ଅନୁଷ୍ଠିତ ହୋଇଥିବା ମହାଶିବରାତ୍ରିକୁ ଆସି ମୁଁ ବହୁତ ଖୁସି ଅନୁଭବ କରୁଅଛି। ଏଠାରେ ଅନୁଷ୍ଠିତ ହୋଇଥିବା ମହାଶିବରାତ୍ରି କେବଳ ଆମ ପ୍ରିନ୍ସିପାଲ୍ ସୁମନ୍ତ ସାର୍ ଆଉ ସାଙ୍ଗଙ୍କ ଦ୍ୱାରା ହେଇପାରିଛି। ଏଠାକୁ ଆସି ଆମେ ମାନେ ବହୁତ ଖୁସି ଅଛୁ। ଏଠି କେବଳ ବାବା ଶିବ ରହୁନାହାନ୍ତି, ଏଠାରେ ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣ ରହୁଛନ୍ତି, ଆମ ଶାରୀ ଶିରିଡ଼ି ସାଇ ରହୁଛନ୍ତି, ଆଉ ଗଣେଶ ରହୁଛନ୍ତି, ସରସ୍ୱତୀ ରହୁଛନ୍ତି, ତାରିଣୀ ରହୁଛନ୍ତି। ଏଠାରେ ପାଞ୍ଚ ଛଅ ପ୍ରକାର ଭଗବାନଙ୍କୁ ଆମେ ପୂଜା କରିପାରୁଅଛୁ, ଆଉ ଏଠାକୁ ଆସି ଆମେ ବହୁତ ଖୁସି ଅନୁଭବ କରିପାରୁଅଛୁ। ଆମେ ଏହି ବର୍ଷ ଏଠାରେ ମହାଶିବରାତ୍ରି ବହୁତ ଧୁମଧାମ ସହକାରେ ଆୟୋଜନ କରିଅଛୁ। ସକାଳେ ଆସି ପ୍ରଥମେ ବାବାଙ୍କର ଦର୍ଶନ କରିଛୁ, ସମସ୍ତଙ୍କର ପ୍ରଣାମ ନେଇଛୁ, ତାପରେ ସମସ୍ତଙ୍କର ଆଶୀର୍ବାଦ ନେଇଛୁ। ଘରଲୋକଙ୍କ ପାଖରେ ନ ରହିଲେ କ'ଣ ହେଲା? ପ୍ରିନ୍ସିପାଲ, ତାଙ୍କର ଧର୍ମପତ୍ନୀ, ସମସ୍ତେ ଆମକୁ ବାପା ମା ଭଳି ଟ୍ରିଟ୍ କରୁଛନ୍ତି, ସମସ୍ତେ ଆମକୁ ବହୁତ ଖୁସି ଦେଉଛନ୍ତି, ବହୁତ ଆଶୀର୍ବାଦ ମଧ୍ୟ ଦେଇଛନ୍ତି। ଓ ଏଠାକୁ ଆସି ଆମେ ପ୍ରସାଦ ସେବନ କରିଛୁ, ପ୍ରସାଦ ସେବନ କରିସାରିଲା ପରେ ଆମେ ପୁଣି ହଷ୍ଟେଲ ଯାଇଛୁ। ହଷ୍ଟେଲରେ ପୁଣି ସନ୍ଧ୍ୟାରେ ସନ୍ଧ୍ୟା ସମୟରେ ଆସି ଦୀପ ଜାଳିବା ପାଇଁ ଆସିଛୁ। ଏଠାରେ ଆମକୁ ବହୁତ ଖୁସି ଲାଗୁଛି, ଏତେ ଖୁସି ଅନୁଭବ ହେଉଛି ଯେ ପୁଣି ଆସନ୍ତା ବର୍ଷ ଆମେ ଏଠୁ ଚାଲିଯିବା ପରେ ପୁଣି ଏଟା ବୁଧରେ ଆସିବ ବୋଲି ଆମେମାନେ କହିଲୁ। ଏତିକି କହି ମୁଁ ମୋର ବ୍ୟକ୍ତିଗତ ଶେଷ କରୁଛି। ମୋର କିଛି ଧନ୍ୟବାଦ। କ'ଣ କହିବେ ଆପଣ ଯେତେବେଳେ ଆଜି ବାବା ଶିବଙ୍କୁ ଦର୍ଶନ କଲେ, କେମିତି ଲାଗୁଛି ଆପଣଙ୍କୁ? ଯେତେବେଳେ ଆମେ ଶୁଣିଲୁ ଏ କଲେଜର ଛାତ୍ରୀମାନେ ଆପଣଙ୍କର ଏତେ ଉଚ୍ଚକୋଟୀର ପ୍ରଶଂସା କରିଛନ୍ତି, ଆଉ ଆଜି ସେମାନଙ୍କୁ ସବୁ ଆଣିକି ଯେଉଁ ବାବା ଶିବଙ୍କୁ ଦର୍ଶନ କରିଲେ, ଆଜି ତାଙ୍କ ଶିବଙ୍କର ଆଜି ଜନ୍ମଦିନ, ଏ ଜନ୍ମଦିନ ଅବସରରେ, ମହାଶିବରାତ୍ରି ଅବସରରେ ସବୁ ଛାତ୍ରଛାତ୍ରୀଙ୍କୁ ଆଣି ଆପଣ ଆଜି ଦର୍ଶନ କରିଛନ୍ତି, ତ ଆପଣ ଏ ମନ୍ଦିର ବିଷୟରେ କ'ଣ କହିବେ? ଛୁଆମାନଙ୍କ ମନରେ ଯେ ଏତେ ଖୁସି, ତାଠୁ ବଡ଼ କିଛି ନାହିଁ। ଆମ ଛୁଆମାନେ ଯେତେ ଖୁସି ହେଇଛନ୍ତି, ତାଙ୍କୁ ଯେ ପ୍ରଣାମ କରିଛନ୍ତି, ତା ପାଇଁ ମୁଁ ବହୁତ ଖୁସି। ଆଉ ବହୁତ ଛୁଆମାନଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ତୁମେମାନେ ଆମମାନଙ୍କୁ ମା ବାପାଙ୍କୁ ବି ପଢ଼ିକିରି ସ୍ନେହ ଦେଉଛ। ଆମେ ଯିଏକି ବି ରହୁ, ଛୁଆମାନେ ଭଲରେ ରୁହ, ଭଲ ପାଠ ପଢ, ଭଲ ମଣିଷ, ଭଲ ସଂସ୍କାର ବି ମୁଁ ପାଉ। ସେଇ ଆଶୀର୍ବାଦ ଦିଏ। ମୁଁ ଓଡ଼ିଆରେ ଭଲ କହିପାରେନି, ଯଦି ଭୁଲ ହୁଏ ମୋତେ ଟିକେ କ୍ଷମା କରିଦେବେ।